ଆଜ୍ଞା ଜୁହାର। ଏଇ ଇଲେକ୍ସନ୍ ଥି ମୋତେ ଭୋଟ ଦଉନ୍। ମୁଇଁ ଯଦି ମନ୍ତ୍ରୀ ବନିଗଲି ବେଲେ ଆପଣଙ୍କର ସବୁ ଦୁଃଖ ଗଲା ବୋଲି ଜାନୁନ୍। ସବୁ ଗାଁ ଥି ଗୁଟେ ଗୁଟେ କ୍ରିକେଟ୍ ଷ୍ଟାଡ଼ିୟମ୍ ବନେଇଦେମି। ସବୁ ଘରକେ ଗୁଟେ ଗୁଟେ ହେଲିକପ୍ଟର ଦେଇଦେମି। ସବୁ ଘର ବାଟେ ସୁଇମିଂ ପୁଲ୍ ବନେଇଦେମି। ଛୁଆନୁ ବୁଢ଼ା ତକ୍ ଯାହାର ଜାଣା ଦରକାର ସବୁ ଜରୁରତ ପୁରା କରିଦେମି। ଛୁଆ ଜନ୍ମ ହେଲେ ପଇସା ପାଇବେ, ଛୁଆ ବିହା ହେଲେ ପଇସା ପାଇବେ, ଛୁଆ ପାଠ ପଢ଼ିଲେ ପଇସା ପାଇବେ, ଛୁଆ ମରିଗଲେ ବି ପଇସା ପାଇବେ। ଆପଣଙ୍କର ଜି ଥିଲା ତକ୍ ଆପଣଙ୍କୁ ଆର୍ କିଛି ଖର୍ଚ୍ଚା କରବାକେ ନାଇଁ ପଡ଼େ। ସବୁ ପଢ଼ିଗଲା ପିଲାକୁ ଗୁଟେ ଗୁଟେ ମୋବାଇଲ ଫ୍ରି। ସବୁ ଟୁକେଲ ମାନଙ୍କୁ ଗୁଟେ ଗୁଟେ ମୋବାଇଲ ଫ୍ରି। ଆର୍ ଯେତ୍କି ଆମର ମଦୁଆ ଭାଇମାନେ ଅଛନ୍ ସବକର୍ ଲାଗି ମାସ୍କ 10ଟା ପାଉଚ୍ 10ଟା ପାଉଚ୍ ଫ୍ରି ପାଇବେ। ପିଇବାର୍ ଟେନସନ୍ ଗଲା। ଖାଇବାରଟା ବେଲେ ସବୁ ଘରକେ ଟଙ୍କିକିଆ ଚାଉଲ, ତେଲ, ନୁନ୍, ହଳଦୀ, ମିର୍ଚା, ମସଲା ଜାଣା ଜାଣା ଦରକାର ସବୁ ଫ୍ରି କରିଦେମି। ଖାଲି ମୋତେ ଏକା ଭୋଟ ଗୁଟେ ଦେବେ। ମୋର ଖାଲି ଏତ୍କି ଭୋଟ ଗୁଟେ ମୁଇଁ ଯଦି ପାଇଲି ବେଲେ ଆପଣ ଜି ଥିଲା ତକ୍ ଯାହା ବୋଲବେ ତାହା କରିଦେମି। ଆପଣଙ୍କୁ ଆର୍ କିଛି ଚିନ୍ତା କରବାକେ ନାଇଁ ପଡ଼େ। ବୁଝିପାରିଲେ କି ନାଇଁ? ରଖୁଛେ।